हेलो हेलो सांग माने गुड मॉर्निंग। एबे हमर 2024 को विदाय देवर समय। बणभोजी न कले कह हबो। उपकालीन 15 दिन आलोचना और पर्यालोचना को समाप्त करी आमे माने जाई पहुंची जेथिलु लोकेशन उपरे। हम पिला माने एते उत्साहित थिले कि फीस्ट पूर्व जॉलीपीडिया बदल रे हांडीडिया कंपटीशन गोटे करिथिले। उक्त खेल एही प्रतियोगी माने अंशग्रहण करिथिले। सर्वशेष रे एई भाई हमर विजय लाभ करिथिले ଏବଂ ତାଙ୍କୁ ପୁରସ୍କାରରେ ବାସନ ମାଜିବା ଦାୟିତ୍ୱଟି ଦିଆଯାଇଥିଲା। ଖେଳକୁଦ ପରେ ପିଲାମାନେ ଆମର ଜାଗା ମୁଣ୍ଡ ସଫା କରି ପକେଇ ଦେଇଥିଲେ ପାଲ ପଡ଼ି ସାରିଲା ପରେ ସବୁ ପିଲାମାନଙ୍କ ମଧ୍ୟରେ କାମ ଗୁଡ଼ିକୁ ବାଣ୍ଟି ଦିଆଯାଇଥିଲା। ମୋ ବାଣ୍ଟରେ ସବୁ ଛଣାଛଣି କାର୍ଯ୍ୟକ୍ରମଟି ପଡ଼ିଥିଲା। ଅର୍ପିତା ନାନୀଙ୍କ ବାଣ୍ଟରେ ସବୁଠାରୁ କଷ୍ଟିକିଆ କାମ ପଡ଼ିଥିଲା। ଲାଗୁଛି ଆଜି ଯେତିକି କାନ୍ଦିଛନ୍ତି ଶାଶୁଘର ଗଲାବେଳେ ସେତିକି ମଧ୍ୟ କାନ୍ଦିବେନି। ଏତ ଆମର କଣ୍ଢେଇ ନାନୀ ଆଉ ସବୁ ଗୋଳା ଗୋଳି କାମ ଆଙ୍କର। ନାନୀ ଆମକୁ ଚିକେନକୁ ଭଲ ଭାବରେ ସଫାସଫି କରି ହଳଦୀ ଲୁଣ ଦେଇ ଗୋଳେଇ ଦେଇଥିଲେ। ଟୁ ଭାଇ ଆମର ପାମ୍ପଡ଼ଟିର ଅବସ୍ଥାକୁ ଏହିପରି ଭାବେ କରିଦେଲେ। ତାଙ୍କୁ ଏହି ପୋଡ଼ା ପାମ୍ପଡ଼ ଦେଇ ଆମେ ଆମର ରୋଷେଇ କାମ ଆରମ୍ଭ କରିଥିଲୁ। ସେଇର ଆରମ୍ଭ ଆମର ଏଇ କୋବି ଛଣାରୁ ହେଇଥିଲା। ଏଇଠୁ ଆପଣମାନଙ୍କଠୁ ବିଦାୟ ନେଉଛି। ପାର୍ଟ 2 ରେ ଆପଣମାନେ ଦେଖିପାରିବେ ଆଗକୁ କ'ଣ ହେଲା।